ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିଲେ ଅଣଦେଖା କରନ୍ତୁ ନାହିଁ, ଏହା ଆଗକୁ ବଡ଼ ବିପଦ ସୃଷ୍ଟି କରିପାରେ। ଗ୍ୟାଷ୍ଟ୍ରିକ୍ କାହିଁକି ଚିନ୍ତାର ବିଷୟ? ଗ୍ୟାଷ୍ଟ୍ରିକ୍ ସମସ୍ୟାର କାରଣ କ'ଣ? ଗ୍ୟାଷ୍ଟ୍ରିକ୍ର ମୁଖ୍ୟ ଲକ୍ଷଣ ସବୁ କ'ଣ? ଗ୍ୟାଷ୍ଟ୍ରିକ୍ ପାଇଁ ମନଇଚ୍ଛା ଔଷଧ ଖାଇଲେ କ'ଣ କୁପ୍ରଭାବ ପଡ଼େ? ଗ୍ୟାଷ୍ଟ୍ରିକ୍ ନହେବା ପାଇଁ କେଉଁ ସବୁ ଖାଦ୍ୟଠାରୁ ଦୂରେଇ ରହିବେ ଜାଣିବା ପାଇଁ ଦେଖନ୍ତୁ ଏଥର ପ୍ରେସ୍କ୍ରିପ୍ସନରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଓ ତାର ପ୍ରତିକାର। ପରାମର୍ଶ ଦେବେ ସିନିୟର ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ପ୍ରଫେସର ଡକ୍ଟର ମନୋଜ କୁମାର ସାହୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।